ନମସ୍କାର। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି ହିଟ୍ ୱେଭ୍ ନେଇ 13 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗ୍ରୀଷ୍ମ ପ୍ରବାହ ନେଇ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାକୁ ଜାରି କରାଯାଇଛି କମଳା ସତର୍କତା। ସେହିପରି ବରଗଡ଼ ଏବଂ ବାଲେଶ୍ୱର ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଜାରି କରାଯାଇଛି ହଳଦିଆ ସତର୍କତା। ଆଗାମୀ 3 ଦିନ ଯାଏଁ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ମିଳିଛି ସୂଚନା। ଉପକୂଳ ଓଡ଼ିଶାରେ 1-2 ଡିଗ୍ରୀ ତାପମାତ୍ରା କମିବା ନେଇ କରାଯାଉଛି ଆକଳନ। ତେବେ ଆସନ୍ତା 6 ତାରିଖ ବେଳକୁ ତାପମାତ୍ରାରେ 3-4 ଡିଗ୍ରୀ ହ୍ରାସ ଘଟିବାର ରହିଛି ସମ୍ଭାବନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବା କ୍ରମରେ ଆଜି ଭଞ୍ଜନଗର ଗସ୍ତ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଏହି ଅବସରରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି ସେମାନେ ଶାସକ ଦଳର ବିରୋଧୀ ନୁହନ୍ତି, ବରଂ ବିକାଶର ବିରୋଧୀ। ଓଡ଼ିଶାର ସବୁ ବିକାଶ କାମକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି ବିରୋଧୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମିଶନ ଶକ୍ତି ବନ୍ଦ କରିବାକୁ ଚଳାଇଛନ୍ତି ଷଡ଼ଯନ୍ତ୍ର। ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ଦୁବାଇ ଯିବା ବନ୍ଦ କରିଦେଲେ ବିରୋଧୀ। ଏବେ ସେହି ବିରୋଧୀଙ୍କୁ ଆହ୍ୱାନ କରୁଛି ସେମାନେ ଆସନ୍ତୁ, ଦେଖନ୍ତୁ ନବୀନ ବାବୁଙ୍କ ପ୍ରତି କିପରି ରହିଛି ଜନସମର୍ଥନ, କିପରି ଅଛି ଭଲ ପାଇବା। ଏତେ ଖରାରେ ମଧ୍ୟ ଏ ବିଶାଳ ଜନସମୁଦ୍ର ଦେଖିଲେ ସେମାନେ ଠିକ୍ ବୁଝିପାରିବେ ବୋଲି କହିଛନ୍ତି ପାଣ୍ଡିଆନ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଚାଲିଛି 60 କୋଟି ଟଙ୍କାର କାମ। ଜଗନ୍ନାଥ ମନ୍ଦିର, ମା ବ୍ୟାଘ୍ର ଦେବୀ ମନ୍ଦିର ପାଇଁ 1,80,00,000, ଧବଳେଶ୍ୱର ମନ୍ଦିର ପାଇଁ 1.10 କୋଟି, 120 ମନ୍ଦିର, ମସଜିଦ, କମ୍ୟୁନିଟି ସେଣ୍ଟର ବିକାଶ ପାଇଁ 5.50 କୋଟି, ଋଷିକୁଲ୍ୟା ନଦୀର ନୂଆ ଗାଁ ଡିଷ୍ଟ୍ରିବ୍ୟୁଟରୀ ପାଇଁ 80 କୋଟି, ଢୋଲପିଟା ନଦୀଗର୍ଭ ଜଳାଶୟର ପ୍ରକଳ୍ପ ପାଇଁ 30.60 କୋଟି, ସଡ଼କ, ମାଇନର ଓ ସବ୍ ମାଇନର କେନାଲରେ କଂକ୍ରିଟ ଲାଇନିଂ ପାଇଁ 6 କୋଟି ଏବଂ ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକର 46 ଗ୍ରାମ ପଞ୍ଚାୟତକୁ ମେଗା ପାଇପ୍ ଯୋଗାଣ ପାଇଁ 2,000 କୋଟି ଟଙ୍କାର କାମ ଚାଲିଛି ବୋଲି କହିଛନ୍ତି ପାଣ୍ଡିଆନ। ବିଶେଷ କରି ଭଞ୍ଜନଗର ମାଟିର ବିକାଶ ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍ପର ରହିଥିବା ବେଳେ ପଛରୁ ଗୋଡ଼ ଭିଡ଼ୁଛନ୍ତି ବିରୋଧୀ ବୋଲି କହିଛନ୍ତି ପାଣ୍ଡିଆନ। ବରଗଡ଼ ଜିଲ୍ଲା ସୋହେଲା ଥାନା ଲୁହୁରାଚଟି ଛକରେ ଯାଞ୍ଚ ବେଳେ ପୋଲିସ ଏକ ଟାଟା ସୁମୋ ଗାଡ଼ିରୁ 7,50,000 ଟଙ୍କା କରିଛି ଜବତ। ଏହା ସହିତ ଉକ୍ତ ଗାଡ଼ିରେ ଥିବା ଛତିଶଗଡ଼ ରାଜ୍ୟ ମହାସମୁଦ ଜିଲ୍ଲା ସରାଇପଲ୍ଲୀ ଥାନା ବାଲସୀ ଗ୍ରାମ ନିବାସୀ ମୋହିତ ରାମ ରାତ୍ରିଙ୍କୁ ଅଟକ ରଖି କରୁଛି ପଚରାଉଚରା। ନିର୍ବାଚନ ସହିତ ଜବତ ଟଙ୍କାର ସମ୍ପର୍କ ରହିଛି କି ନାହିଁ ସେ ନେଇ ପୋଲିସ ଜାରି ରଖିଛି ତଦନ୍ତ। ଗୁରୁବାର ସନ୍ଧ୍ୟାରେ ସୋହେଲା ପୋଲିସ ଏବଂ ଏଫ୍ଏସ୍ଟି ଟିମ୍ ଯାଞ୍ଚ କରୁଥିବା ବେଳେ ବିପୁଳ ପରିମାଣର ଟଙ୍କା ଜବତ ହେବା ଘଟଣା ସାଧାରଣରେ ପାଲଟିଛି ଚର୍ଚ୍ଚାର ବିଷୟ। ଆଜି ଭାଜପାରୁ ଇସ୍ତଫା ଦେଇ ବିଜେଡିରେ ମିଶିଲେ ଅଭିନେତ୍ରୀ ଜିନା ସାମଲ। ଶଙ୍ଖ ଭବନରେ ପହଞ୍ଚି ବିଧିବଦ୍ଧ ଭାବେ ସେ ହୋଇଛନ୍ତି ବିଜେଡିରେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା କହିଛନ୍ତି ଜିନା। ଗତବର୍ଷ ଜିନା ଯୋଗ ଦେଇଥିଲେ ଭାଜପାରେ, ଏପରିକି ଏଥର ସେ ଭୋଗରାଇ ଆସନରୁ ଟିକେଟ୍ ଆଶାଇଥିଲେ, କିନ୍ତୁ ଗତକାଲି ଭୋଗରାଇ ଆସନରୁ ଆଶିଷ ପାତ୍ରଙ୍କୁ ପ୍ରାର୍ଥୀ କରିଥିଲା ଦଳ। କିଆଁପଲା ଗାଁରେ ପୋଖରୀରେ ବୁଡ଼ି ଯୁବକ ମୃତ। ଗତକାଲି ରାତିରେ କିଆଁପଲା ଗାଁର ପ୍ରଶାନ୍ତ ବାରିକ ଘର ପାଖରେ ଥିବା ପୋଖରୀକୁ ଗାଧୋଇବାକୁ ଯାଉଥିବା ସମୟରେ କୌଣସି କାରଣବଶତଃ ସେ ବୁଡ଼ି ଯାଇଥିଲେ ପୋଖରୀରେ। ପରବର୍ତ୍ତୀ ସମୟରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ କୌଣସି ପତ୍ତା ନ ପାଇବାରୁ ବାଙ୍କୀ ଅଗ୍ନିଶମ ବିଭାଗକୁ ଦେଇଥିଲେ ଖବର। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଶେଷରେ ଯୁବକଙ୍କୁ କରିଥିଲେ ଉଦ୍ଧାର। ପରେ ଯୁବକଙ୍କୁ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ଆଗକୁ ଆସୁଛି ବିବାହ ଋତୁ। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ସୁନା କିଣିବାକୁ ଚିନ୍ତାରେ ପଡ଼ିଲେଣି ଗ୍ରାହକ। କିଛିଦିନ ହେବ ସୁନାର ଦାମ ରହୁଛି ଆକାଶ ଛୁଆଁ, ତେବେ ଆଜି ସୁନା ଦାମରେ ରହିଛି ପରିବର୍ତ୍ତନ। ଆଜି କମିଛି ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 71,730 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ ଆଜି 10 ଗ୍ରାମ ପିଛା 65,750 ଟଙ୍କା ରହିଛି।
22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6575 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 52600 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ଦେଖିବାକୁ ମିଳିଛି ପରିବର୍ତ୍ତନ। 22 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 6655 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53240 ଟଙ୍କା ରହିଛି। ଏହା ଛଡ଼ା ଶୁଦ୍ଧ ରୂପା 1 କେଜି ପିଛା 87000 ଟଙ୍କା ରହିଛି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।